ମୁଁ ପ୍ରଥମରୁ ଆପଣମାନଙ୍କ ପାଖରେ କହିଛି, ପିସିସି ସଭାପତି ଯାହାକୁ କହିଲେ ମୁଁ ତାଙ୍କୁ ଭୋଟ ଦେଇଛି। ପିସିସି ସଭାପତି କ'ଣ କହିଥିଲେ? ପିସିସି ଯାହାକୁ କହିଲେ ମୁଁ ତାଙ୍କୁ ଭୋଟ ଦେଇଛି। ପିସିସି ସଭାପତି କ'ଣ କହିଥିଲେ ଦିଲ୍ଲୀପ ରାୟ? ଯାହାକୁ କହିଲେ ମୁଁ ତାଙ୍କୁ ହିଁ ଭୋଟ ଦେଇଛି। ଆପଣ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି? ନାଇଁ, ମୁଁ ତ କହିଲି ନା, ପିସିସି ସଭାପତି, ମୁଁ କାହା ନାଁ ନେଇକରି ମୁଁ କହୁନି। ପିସିସି ସଭାପତି ଯାହାକୁ କହିଲେ ତାଙ୍କୁ ହିଁ ମୁଁ ଭୋଟ ଦେଇଛି। ଆପଣ ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ ବିଜେପି କି ଭୋଟ ଦେବା ଗୋଟେ ବଡ ଭୁଲ ବୋଲି କୁହାଯାଉଛି। ମୁଁ ଆପଣମାନଙ୍କ ପାଖରେ ପ୍ରଥମରୁ କହିଛି ଯେ ସେ ଯାହାକୁ କହିଥିଲେ ମୁଁ ତାଙ୍କୁ ହିଁ ଭୋଟ ଦେଇଛି। ଆଚ୍ଛା, ଇଏ ଆପଣ କ୍ରସ୍ ଭୋଟ କରିଛନ୍ତି ବୋଲି ପିସିସି ସିଏ କହିବେ, କହିବେ, ମୁଁ କ'ଣ କରିବି? ତେଣୁ ତା ମାନେ ଆପଣ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି ପିସିସି? ସେ ତାଙ୍କୁ କହିବେ, ମୁଁ କିନ୍ତୁ ସେ ଯାହାକୁ କହିଛନ୍ତି ଆଚ୍ଛା, ତାଙ୍କୁ ହିଁ କହିଲେ ଭୋଟ ତ ଦେଇଛି। ଭୋଟ ଦେଲେ ନିଲମ୍ବନ କାହିଁ ହେଲେ ଯଦି ନିଳମ୍ବନ କରିବେ ଯଦି ମୁଁ କ'ଣ କରିବି? ନିଳମ୍ବନ ଯଦି କରିବେ ମୁଁ କ'ଣ କହିବି? ପିସିସି ସଭାପତି କହିଲେ ଭୋଟ ଦିଅ, ପୁଣି ଦିଲ୍ଲୀପ ରାୟଙ୍କୁ ଭୋଟ ଦିଅ, ନିଲମ୍ବନ ହେଲେ। ପିସିସି ସଭାପତି ଯଦି ନିଲମ୍ବନ କଲେ, ସେପଟେ କ'ଣ ଆପଣଙ୍କୁ କହିପାରିବେ ଯେ ତାଙ୍କୁ ଭୋଟ ଦେବା ପାଇଁ କହିଥିବେ କେବେ? କିଏ? ତାହେଲେ କଲେ କାହିଁକି? ମୁଁ ସେ କଥା କହୁନି। ମୁଁ କହୁଛି ସେ ଯାହାକୁ କହିଛନ୍ତି ତାଙ୍କୁ ମୁଁ ଭୋଟ ଦେଇଛି। ଆଚ୍ଛା, ନିଲମ୍ବନକୁ ନେଇକି ପିସିସି ସଭାପତି କ'ଣ କହିବେ? ନିଳମ୍ବନ କରିଛନ୍ତି, ତାଙ୍କର ଯାହା ପାୱାର ଅଛି ସେ କରିବେ, କିଛି ଅସୁବିଧା ନାହିଁ। କାହିଁକି ଆପଣ ନିଲମ୍ବନ କଲେ, କାରଣ କଣ? ଠିକ ଅଛି, ନିଳମ୍ବନ କଲେ ଆମେ ତାକୁ ବି ଆମେ ଗ୍ରହଣ କରୁଛୁ। କାହିଁକି ନିଲମ୍ବନ, କାରଣ କଣ? ଏବେ ହାଁ? ବିଧାୟକ ଯାଇଥିଲେ ମୋହନାରେ, ନୂଆ ନେତା ନୂଆ ଖୋଜା ହେଲାଣି। ନେତା ଆଚ୍ଛା, ଆଚ୍ଛା। ଖୋଜନ୍ତୁ। ନୂଆ ନେତା ଖୋଜିବାରେ ମୋର ଅସୁବିଧା କିଛି ନାହିଁ। ବର୍ତ୍ତମାନ ମୁଁ କଂଗ୍ରେସ ଦଳରେ ଅଛି, କଂଗ୍ରେସ ଦଳ ରହିଛି, ମୋର କର୍ମୀମାନଙ୍କ ସାଙ୍ଗରେ ମୁଁ ଅଛି। ଏବଂ ଯେଉଁମାନଙ୍କୁ ନୂଆ ନେତା କରିବା ପାଇଁ ଯାଇଛନ୍ତି, ସେମାନେ ସବୁ ବିଜେଡ଼ିର ଲୋକ। ଯେଉଁମାନେ ମୋତେ 2024ରେ ବିରୋଧ କରିଛନ୍ତି, ସେମାନଙ୍କୁ ହିଁ ଭେଟୁଛନ୍ତି। ଦାଶରଥୀ ବାବୁ, ପିସିସି ସଭାପତି ତାହେଲେ କ'ଣ ଦିଲ୍ଲୀପ ରାୟଙ୍କ ଏଜେଣ୍ଟ ଥିଲେ? କ'ଣ ଥିଲେ ମୁଁ ସେଟା କାହିଁ କହିବି ଏବେ? ନାଇଁ, ଆଉ ଆପଣ ନାଇଁ, କହୁଛନ୍ତି ଦିଲ୍ଲୀପ ଆପଣ ମୁଁ ଏବେ ମୁଁ ଆପଣମାନଙ୍କ ପାଖରେ ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି, ସେ ଯାହାକୁ କହିଥିଲେ ମୁଁ ତାଙ୍କୁ ଭୋଟ ଦେଇଛି। ସସ୍ପେଣ୍ଡ କାହିଁକି ହେଲେ ଆପଣ, କାରଣ କଣ? ସସ୍ପେଣ୍ଡ କଲେ ତାଙ୍କୁ ଆପଣ ପଚାରନ୍ତୁ କ'ଣ ପାଇଁ ସସ୍ପେଣ୍ଡ କଲେ। ଆପଣ 4 ଦିନ ହବ ହାଉସକୁ ଆସୁନଥିଲେ। ମୁଁ କିଛି ଭୁଲ କରିନି। ଆପଣ ଭବିଷ୍ୟତ ରାଜନୀତି ଉପରେ ପ୍ରଭାବ ପଡିବନି ସବୁ କିଛି? ମୋର ରାଜନୀତି ପ୍ରଭାବ ପଡ଼ିବାର ନାହିଁ। 2029ରେ ପୁଣି କମିଂ ସାର୍, ବିଧାନସଭା। ପିସିସି ସଭାପତି କହିଲେ ଆପଣ ଦେବା ପାଇଁ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ, ପିସିସି ସଭାପତି 2029ରେ ପୁଣି ମୁଁ ବିଧାନସଭାକୁ ଆସିବି। କୋଉ ଦଳରୁ? କଂଗ୍ରେସ ତ ନିଲମ୍ବିତ କଲା। କଂଗ୍ରେସ ଦଳ, କଂଗ୍ରେସ ପିଲା, 30 ବର୍ଷର ରାଜନୀତି ମୁଁ କଂଗ୍ରେସର ଅଛି, କଂଗ୍ରେସର ଦଳ ଆସିଛି। ବିରୋଧ କଲେ, ଦଳ ବିରୋଧ କଲେ। ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଦିବାସୀଙ୍କୁ ଭଲ ପାଉଛି, ଆଦିବାସୀ ପିଲା ମୁଁ, ଆଦିବାସୀ ହିସାବରେ ମତେ ସେ ନିଶ୍ଚିତ ଭାବରେ ଡାକିବେ। ଲେଖିକି ଜଣେଇବେ କି ଆପଣ? ଜଣେଇବାର କ'ଣ ଅଛି? ସେ ସବୁ ଜାଣିଛନ୍ତି। ଆପଣ ତ ଦଳ ବିରୋଧୀ କାର୍ଯ୍ୟ କଲେ, କେମିତି ଆଶା କରୁଛନ୍ତି? ଦଳ ବିରୋଧୀ କୋଉଠି ମୁଁ କରିଛି? କଂଗ୍ରେସ ଦଳରେ 30 ବର୍ଷ ହେଲା କାମ କରିଛି। 30 ବର୍ଷ ଭିତରେ ଭୋଟ କ୍ରସ୍ ଭୋଟିଂ କରିବା ତ କ୍ରସ୍ ଭୋଟିଂ ମୁଁ କରିନି। କ୍ରସ୍ କୋଉଠି ଆସିଲା? ଭୋଟ ତ ମୁଁ ତାଙ୍କ ଯାହା କହିଲେ ତା ଭୋଟ ଦେଇଛି।